ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସେବକ ଜଗତଗୁରୁ ଆଜି ଆସି ପହଞ୍ଚିଛି ଆମର ଯେଉଁ ଚେଙ୍ଗୁଆ ମଙ୍ଗଳପୁର ନୂଆହାଟରେ ବସନ୍ତ କାଳୀୟ ମା ଦୁର୍ଗାଙ୍କର ଯେଉଁ ପୂଜା ଅନୁଷ୍ଠିତ ହେଉଛି। ଇଏ 46ତମ ପୂଜା ଆଜି ଅନୁଷ୍ଠିତ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଛି ଏବଂ ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ ତା ସହିତ ଆଜି ଗୋଟେ ବହୁତ ବଡ଼ ଧରଣର ଅନ୍ନଛତ୍ରର କାର୍ଯ୍ୟକ୍ରମ ହେଇଛି। ତେଣୁ ମୋ ସହିତ ବରିଷ୍ଠ କିଛି ସଦସ୍ୟ ମଧ୍ୟ ଅଛନ୍ତି ଏବଂ ଏ ଅଞ୍ଚଳର ଜଣେ ସହଯୋଗୀ ଯୁବକ କାର୍ତ୍ତିକ ମାଟିଆ, ଯିଏ ଜଣେ ସମାଜସେବୀ, ସବୁ ମାନେ ଅନୁଷ୍ଠାନରେ ସେ ଥାଆନ୍ତି। ଆସନ୍ତୁ ତାଙ୍କଠୁ ବୁଝିବା ଯେ ଏଇ କାର୍ଯ୍ୟକ୍ରମ କେମିତି ହେଇପାରୁଛି ଏବଂ ନୂଆହାଟର ଯେଉଁ ଡେଭଲପମେଣ୍ଟ କେମିତି ହେଇପାରିଛି ଏବଂ ତାଙ୍କଠୁ ବୁଝିବା ଏ ବର୍ଷ କାର୍ଯ୍ୟକ୍ରମ କେମିତି ସଫଳ ହେଇପାରିଛି। ନମସ୍କାର, ମୁଁ କାର୍ତ୍ତିକ ଚନ୍ଦ୍ର ମାଟିଆ। ଏ ଅନୁଷ୍ଠାନ ମୁଁ ଯାହା ଜାଣିଛି, ସ୍ୱର୍ଗତ ଇଞ୍ଜିନିୟର ବୀରେନ୍ଦ୍ର ଜେନାଙ୍କ ଉଦ୍ଦେଶ୍ୟରେ କିଛି ଉଦୟମାନ ଯୁବକ ସେତେବେଳେ ତାଙ୍କ ଅମଳର ନେଇକି ଏ ଅନୁଷ୍ଠାନ ଗଢ଼ି ଉଠିଥିଲା। ଆଜି ସେ ଯୁବକ ଅବସ୍ଥାରେ 46 ବର୍ଷର ପଦାର୍ପଣ କରିଛି। ଏ ଅଞ୍ଚଳରେ କିଛି ଦୋକାନୀ ତାଙ୍କ ଯୋଗୁଁ ଆଜି ଦାନା ପାଣି ତାଙ୍କ ପରିବାର ପୋଷଣ କରୁଛନ୍ତି। ଏ ବର୍ଷର ପୂଜାର ରୀତିନୀତି କିଛି ଟିକେ ଅଲଗା ଥିଲା। କିଛି ନୂତନ ଯୁବକ ଆମ ସହିତ ସହଯୋଗରେ ହାତ ବଢ଼େଇଥିଲେ। ବିଶେଷ କରି କମିଟିର ମେମ୍ବରମାନେ ଏକତ୍ରିତ ହୋଇ ଏଥିରେ ନୂଆ ପୂଜାକୁ ଟିକେ ନୂଆ ରୂପ ଦେଇଛନ୍ତି। ତ ଏ ବର୍ଷ ପୂଜାର ରୀତିନୀତି ଯାହା ଘଟ ଉତ୍ତୋଳନ କରି ସବୁ ଠିକ୍ ଠାକ୍ ମାଆଙ୍କ ଆଶୀର୍ବାଦରୁ ହେଇଛି। ଏ ବର୍ଷ ଛତିଆରୁ ଆସିଥିଲେ ଆମର ସତ୍ୟଜିତ ପାଲ ପ୍ରବଚକ, ଖୁବ୍ ସୁନ୍ଦର, ବିଭୂତି ଭୂଷଣ ପାଲ ଖୁବ୍ ସୁନ୍ଦର ପ୍ରବଚନ ଦେଇଥିଲେ। ଲୋକଙ୍କ ଭକ୍ତଙ୍କ ମନ ଆକୃଷ୍ଟ କରିଛନ୍ତି। ଡ୍ୟାନ୍ସ ପ୍ରୋଗ୍ରାମ ଦିନେ ଥିଲା, ମେଲୋଡ଼ି ପ୍ରୋଗ୍ରାମ ଦିନେ ଅଛି। ବିଶେଷ କରି ଏ ବର୍ଷ ଆମେ ସାର୍ବଜନୀନ ପ୍ରସାଦ ସେବନ କରିଛୁ। ଭକ୍ତମାନେ ଅତି ଅକୁଣ୍ଠାର ସହିତ ଦାନ କରିଥିଲେ, ଅତି ଆନନ୍ଦର ସହିତ ଆସି ପ୍ରସାଦ ସେବନ କରିଛନ୍ତି। ପୂଜାର ରୀତିନୀତି ସବୁ ଠିକ୍ ଠାକ୍। କମିଟିର ମେମ୍ବରମାନେ ଯେଉଁମାନେ ଅଛନ୍ତି, ଅତି ତାଙ୍କର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ଏକ ଆଗେଇ ଚାଲିଛନ୍ତି। ମାଆଙ୍କ ଆଶୀର୍ବାଦ ରହିବ, ଆହୁରି ଆଗକୁ ଆଗକୁ ଯିବ। ଏତିକି ନୁହେଁ, ଏ ଅଞ୍ଚଳ ଏକ ସୀମାନ୍ତ ଅଞ୍ଚଳ। ସେପଟେ ବାଲେଶ୍ୱର, ଏପଟେ ମୟୂରଭଞ୍ଜ। ତେଣୁ ତାର ସୀମାନ୍ତ ରଥଯାତ୍ରା, ଯାହାର ପୁରଧାର ବିନ୍ଧାଣୀ ଅଛନ୍ତି ସତ୍ୟବତୀ ମିଶ୍ର, ପ୍ରଭାତ ବିଶ୍ୱାଳ। ଆମର ଏଠି ଗୋଟେ କମିଟି ହେଇଥିଲା। କଟକର ସୁଦୂର ବାଲିଯାତ୍ରା ହୁଏ। ଆମର ଏପଟେ ଯେହେତୁ ଗରିବ ଲୋକ ଯାଇପାରନ୍ତିନି, ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା, ତା ପାଇଁ ସୀମାନ୍ତ ମହୋତ୍ସବ ହୋଇଥିଲା। ସିଏ ବି 5 ଦିନ 6 ଦିନ ଧରି ଲୋକମାନଙ୍କ ପାଇଁ ବିଭିନ୍ନ କୋଣରୁ ଅନୁକୋଣରୁ ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍, ଓଡ଼ିଶୀ, ବିଭିନ୍ନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ଓଡ଼ିଶାର ଐତିହ୍ୟ ପରମ୍ପରାକୁ ନେଇକି ଆମେ 7 ଦିନ 8 ଦିନ ଧରି ଚାଲେ ସୀମାନ୍ତ ରଥଯାତ୍ରା। ଏ ତ ଏକ ମନ୍ଦିର ମାଳିନୀ ଏରିଆ। ଏ ମୟୂରଭଞ୍ଜର ଏକ ମନ୍ଦିର ମାଳିନୀ ଏରିଆ ଭଳିଆ ଲାଗେ। ଏ ଲୋକ ସବୁ ଭକ୍ତ ସ୍ୱର୍ଣ୍ଣ ଚତୁର୍ଭୁଜ ପରି ରହିଛନ୍ତି। ସେପଟେ ବାବା କୋଖାର ବୈଦ୍ୟନାଥ, ଏପଟେ ମା ଦୁର୍ଗା। ମାନେ ଧାର୍ମିକ କାର୍ଯ୍ୟକ୍ରମ ଏଠି ଅନବରତ ବର୍ଷ ଯାକ ଚାଲିଛି। ଆଜ୍ଞା। ଏଇ କାର୍ଯ୍ୟକ୍ରମରେ କେମିତି ସହଯୋଗ ମିଳୁଛି ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଏବଂ ସହଯୋଗ କଥା ଆପଣ କହିଲେ, ଏଠି ସେମିତି କିଛି କାର୍ଯ୍ୟପନ୍ଥା ନାହିଁ ଯେ ସହଯୋଗର କିଛି ବାଟ ନାହିଁ। କିନ୍ତୁ ନିଜ ନିଜ ପରିଶ୍ରମରୁ କିଛି ଅର୍ଥ ଦାନ କରି କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯେପରିକି ଆମର ସ୍ୱର୍ଗତ ଇଞ୍ଜିନିୟରଙ୍କ ଜେନାଙ୍କ ଦୁଇ ସୁପୁତ୍ର, ନାଁ ନେବିନି, ସେମାନେ ମନା କରିଛନ୍ତି, ପ୍ରକାଶ ବାବୁ, ସତ୍ୟବ୍ରତ ନନା, ଯେମିତି ରାଧାକୃଷ୍ଣ ପାତ୍ର, ଅନ୍ୟାନ୍ୟ ସବୁ ଯେତେ ଅଛନ୍ତି ଆମର ମେମ୍ବରମାନେ, ବିଭିନ୍ନ ମେମ୍ବରମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଉଦ୍ୟମ କରି, ନିଷ୍ଠାପର ସହିତ କରି ଏ କମିଟିକୁ ଆଗେଇ ଚାଲିଛନ୍ତି। ମାଆଙ୍କ ଆଶୀର୍ବାଦରୁ ଏ କମିଟି ଆଗେଇ ଆଗେଇ ଚାଲୁ। ତେଣୁ ମୁଁ ଆଶା କରିବି ମା ବାସନ୍ତୀ ଏବଂ ମା ଦୁର୍ଗାଙ୍କର ଯୋଉ ଆପଣ ଦେଖିପାରୁଥିବେ କାର୍ଯ୍ୟକ୍ରମ- ପ୍ରସାଦ ସେବନ କାର୍ଯ୍ୟକ୍ରମ କେମିତି ଚାଲିଛି। ତ ଚାଲିଛି। ବିଭିନ୍ନ ଅନ୍ୟାନ୍ୟ ମିନିମମ୍ କାର୍ଯ୍ୟକ୍ରମ 2ରୁ ଚାଲେ। 3 ହଜାର ଲୋକ ଆଜି ପ୍ରସାଦ ସେବନ ମଧ୍ୟ କଲେଣି। ଇଏ ପ୍ରଥମ କରି ଏ ବର୍ଷ ଅନୁଷ୍ଠିତ ହେଇଛି। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ଏବଂ ଖାଲି ଗୋଟେ କାର୍ଯ୍ୟକ୍ରମ ଏଠି ନୁହେଁ, ଧାର୍ମିକ ଅନୁଷ୍ଠାନ ଏଠି ଆଗରୁ ମଧ୍ୟ ମାନେ ବର୍ଷ ଯାକ ଧାର୍ମିକ ଅନୁଷ୍ଠାନ ଏଠି ହେଉଛି। ତେଣୁ ଏଇସବୁ ଅନୁଷ୍ଠାନ ଆଗକୁ ବହୁତ ଭଲ ଭାବରେ ଚାଲୁ। ତେଣୁ ମୁଁ ମା ବାସନ୍ତୀ ଏବଂ ମା ଦୁର୍ଗାଙ୍କ ପାଖରେ ଗୁହାରି କରୁଛି, ଏ ଅନୁଷ୍ଠାନ ଯେମିତି ଆଗାମୀ ଦିନରେ ବହୁତ ଭଲସେ ଚାଲିପାରିବ। ବହୁତ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।